ରାତି ପଡ଼ିଅଛି ସ୍ୱପ୍ନ ଦେଖିବାକୁ, ସେ ସ୍ୱପ୍ନରେ ନାହିଁ ଏତେ ଗୁରୁତ୍ୱ। ବାସ୍ତବ ଜୀବନେ ଯେଉଁ ସ୍ୱପ୍ନ ଭାବେ, ସେହି ସ୍ୱପ୍ନ ଅଟେ ବେଶୀ ମହତ୍ତ୍ୱ। ଭାବିଥିଲି ଦିନେ ମୋ ପରିବାରକୁ ଗଢ଼ି ତୋଳିବି ମୁଁ ସ୍ୱର୍ଗ ସମାନ। ଉଦାହରଣଟିଏ ସାଜିବ ଅଞ୍ଚଳେ, ଯୌଥ ପରିବାର ସୁନ୍ଦର ଜାଣ। 46 ବର୍ଷର ମୋର ଅବଦାନ, ପାଣି ଫୋଟକାରେ ଗଲା ମିଳାଇ। ସ୍ୱପ୍ନଟି ମୋହର ଅଧୁରା ହୋଇଲା, ସ୍ୱାର୍ଥ ସମ୍ପର୍କରେ ଗଲା ଉଭେଇ। ଶୁଣିଥିଲି ମୁଇଁ ମୋ ଚାକିରି କାଳେ, କେହି ନୁହେଁ ଏଠି ନିଜର ପରା। ଯାହା କିଛି ବାବୁ ନିଜ ପାଇଁ କର, ବୁଢ଼ା କାଳେ ହେବ ତୋର ସାହାରା। ଏତେ ଉପଦେଶ ନିଜ ସ୍ୱାର୍ଥ ପାଇଁ, ବନ୍ଧୁମାନେ ଯାହା ଥିଲେଟି ଦେଇ। ଆଜି ମୁଁ ଭାବୁଛି ଅପଯଶ ପାଇ, କାହିଁକି ସେ କଥା ମାନିଲି ନାହିଁ। ସବୁ କିଛି କରି ପରିବାର ପାଇଁ, ଭୁଲି ଯାଇଥିଲି ନିଜର ସ୍ୱାର୍ଥ। କ'ଣ ତୁ କରିଛୁ ସମସ୍ତେ କହିଲେ, କି ଉତ୍ତର ଦେବି ମୁଁ ଅସମର୍ଥ। ଘର ଥାଇ ଆଜି ବେଘର ହୋଇଲି, ଭଡ଼ା ଘରଟିଏ ଶେଷରେ ନେଲି। ଅଧୁରା ସ୍ୱପ୍ନଟି ମୋ ପଛେ ଧାଉଁଛି, ସବୁ ଉଚ୍ଚ ଆଶା ଦୂରକୁ ଠେଲି। ମା ଶାରଳାଙ୍କୁ ସୁମରଣା କରି, ସବୁ ସ୍ୱପ୍ନ ମୋର ପଛେ ପକାଇ। ଶେଷ ଜୀବନରେ ଶାନ୍ତି ପାଇବାକୁ, ଆସିଛି ସହର ସ୍ୱପ୍ନଟେ ନେଇ।